ପାଇଁ ଚାହିଁବି କି ଆମକୁ ସବୁବେଳେ ଫ୍ୟାଟ୍ ଲସ୍ ଉପରେ ଧ୍ୟାନ ଦେବାର ଅଛି, ଆମର ଫିଟନେସ୍ ଲେବୁଲ୍ ଉପରେ ଧ୍ୟାନ ଦେବାର ଅଛି, କି ମୁଁ ୱେଟ୍ ଲସ୍ କରିବା ପରେ ମୋ ଫିଟନେସ୍ ଲେବୁଲ୍ କେତେ ଅଛି, ମୋ ଇମ୍ୟୁନିଟି ସିଷ୍ଟମ୍ କେମିତି ଅଛି, ମୋର ଡାଇଜେଷ୍ଟିଭ୍ ହେଲ୍ଥ କେମିତି ଅଛି, ଏ ବିଷୟରେ ଆମକୁ ନିହାତି ଜାଣିବା ଦରକାର। ଯଦି ଫ୍ୟାଟ୍ ଲସ୍ କରିବା ପରେ ଯଦି ମୋତେ ଏସି ମିଳୁଛି ତ ମୁଁ କାହିଁକି ଫ୍ୟାଟ୍ ଲସ୍ କରିବିନି, ୱେଟ୍ ଲସ୍ ଉପରେ କ'ଣ ଧ୍ୟାନ ଦେବି? ତ ସେଥିପାଇଁ ମୁଁ ବି ଆପଣମାନଙ୍କୁ କହିବି ନିହାତି କହିବି।